ସୋନିଆ ମ୍ୟାଡ଼ାମ୍, ବାପରେ ବାପ, ନା ଯେମିତି କଥା ଗୁଡ଼ାକ ବି ସେମିତି। ପାଟିରୁ କଥା ବାହାରିଲା ମାନେ କାମ ହେଇଯିବା ଦରକାର, ନହେଲେ ଘରେ ତ ବୋମା ଫୁଟିବା ସୁନିଶ୍ଚିତ। ସୋନିଆ ମ୍ୟାଡ଼ାମଙ୍କ ସ୍ୱାମୀ ଜଣେ ବହୁତ ବଡ଼ ଅଫିସର। ଖାଇବା, ପିଇବା, ପିନ୍ଧିବା, ଲଗେଇବାରେ କିଛି ବି ଅଭାବ ନାହିଁ। ଯାହା ଚାହୁଁଛନ୍ତି କରୁଛନ୍ତି। କରିବେନି ବା କେମିତି? ବଡ଼ ଲୋକ, ପଇସାର ବା କ'ଣ ଅଭାବ? ମ୍ୟାଡ଼ାମ୍ ଘରେ ରହି ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ୍। ହଠାତ୍ ମ୍ୟାଡ଼ାମ୍ ଅନଲାଇନରେ ଏକ ଚପଲ ଦେଖିଛନ୍ତି, ଆଉ ସେଇଟା ତାଙ୍କର ବହୁତ ପସନ୍ଦ ହେଇଛି। ଆଉ ଅନଲାଇନରୁ ନ କିଣି ଏଭଳି ଏକ ଡିଜାଇନ୍ ବାହାରୁ କିଣିବା ପାଇଁ ମ୍ୟାଡ଼ାମ୍ ସ୍ଥିର କରିଛନ୍ତି। ଆଉ ଏଥିପାଇଁ ବି ସେ ସ୍ୱାମୀ ଅଫିସରୁ ଆସିଲା ପରେ ମଧ୍ୟ କହିଦେଇଛନ୍ତି। ଆଉ ସ୍ୱାମୀ ବା ନ ଶୁଣିବେ କେମିତି? କାହିଁକି ନା ମ୍ୟାଡ଼ାମକୁ ତ ସାର୍ଙ୍କର ବହୁତ ଡର। ସେଥିପାଇଁ ସ୍ୱାମୀ ସରୋଜ ବାବୁ ଚିନ୍ତା କଲେ ଯେ ଗୋଟେ ଛୁଟି ଦିନ ଦେଖି ସେ ନିଶ୍ଚୟ ତାଙ୍କ ପାଇଁ ଚପଲ କିଣିଦେବେ। ଆଉ ଛୁଟି ଦିନ ପଡ଼ିଲା। ସାର୍ ମ୍ୟାଡ଼ାମ୍ ମିଶି ଚପଲ କିଣିବା ପାଇଁ ଗଲେ। ବହୁତ ଦୋକାନ ସହରରେ ବୁଲିଲେ, ହେଲେ ସେଭଳି ଡିଜାଇନର ଚପଲ ମିଳିଲାନି। ହଠାତ୍ ଶେଷରେ ଗୋଟେ ଦୋକାନକୁ ପହଞ୍ଚିଲେ, ଆଉ ସେ ଚପଲ ଦୋକାନୀକୁ କହିଲେ ଏଭଳି ଡିଜାଇନର ଗୋଟେ ଚପଲ ଅର୍ଡ଼ର କରିଦେବା ପାଇଁ। ଆଉ ଦୋକାନୀ ମଧ୍ୟ ରାଜି ହେଇଗଲା। ଆଉ ଠିକ୍ 4-5 ଦିନ ପରେ ଚପଲ ଆସି ପହଞ୍ଚିଗଲା। ମ୍ୟାଡ଼ାମଙ୍କର ମନ, ବାବାରେ ବାପ, କି ଖୁସି କହିଲେ ନ ସରେ। ଆଉ ସେ ଚପଲଟା କାହିଁକି ଅର୍ଡ଼ର ହେଇଛି ଜାଣିଛନ୍ତି? ସ୍ପେଶିଆଲ ଗୋଟେ ଫଙ୍କସନ୍ ପାଇଁ ମ୍ୟାଡ଼ାମ୍, ଆମର ସୋନିଆ ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି। କ'ଣ ନା ତାଙ୍କର ଜଣେ ସମ୍ପର୍କୀୟଙ୍କର ବାହାଘର। ଆଉ ବାହାଘରରେ ମଧ୍ୟ ମ୍ୟାଡ଼ାମ୍ ସେ ଚପଲ ପିନ୍ଧିକି ଯାଇଛନ୍ତି। ସଜବାଜ କେଉଁଥିରେ ବି କମ୍ ନାହିଁ। ମ୍ୟାଡ଼ାମ୍ ତ ପୁରା ହିରୋଇନ୍ ପରି ଲାଗୁଛନ୍ତି। ଆହା, ରୂପ ଯେମିତି, ସଜବାଜ ବି ହେଇଛନ୍ତି ସେମିତି। ମ୍ୟାଡ଼ାମଙ୍କର ମନ ଭାରି ଖୁସି, କାହିଁକିନା ମନ ପସନ୍ଦର ଚପଲ ମିଳିଯାଇଛି। ହେଲେ ବଡ଼ ଘର, ପଇସାର ଅଭାବ ନାହିଁ, ଚାକର ଚାକରାଣୀର ମଧ୍ୟ ଅଭାବ ନାହିଁ। ଚାକରାଣୀ ସବୁଦିନ ପରି କାମ କରିବା ପାଇଁ ଆସିଛି, ଆଉ ସେଦିନ ଘର ପୋଛି, ପୋଛା ପୋଛି, ଝାଡ଼ୁ ମରାମରି ସବୁ ଚଲେଇଛି। ସେ ତା କାମରେ ବ୍ୟସ୍ତ। ଆରେ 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 ଆରେ, ଏ କ'ଣ? ହଠାତ୍ ମ୍ୟାଡ଼ାମ୍ ରାଗ ତମ ତମ ହେଇ ଆସି କ'ଣ ଚାକରାଣୀକି ଚପଡ଼ାଟେ ଲଗେଇଲେଣି। କଥା କ'ଣ? ଚାକରାଣୀ ମଧ୍ୟ କିଛି ବୁଝିପାରିଲାନି। ତାକୁ ବାଡ଼େଇ ବାଡ଼େଇ ଫ୍ଲାଟ୍ର ବାହାରକୁ ନେଇଗଲେଣି। ଚାକରାଣୀ କିଛି ବି ବୁଝିପାରୁନି। ମ୍ୟାଡ଼ାମଙ୍କୁ ନ ବାଡ଼େଇବା ପାଇଁ ଅଟକଉଛି, ହେଲେ ମ୍ୟାଡ଼ାମ୍ କାହା କଥା ଶୁଣୁନାହାନ୍ତି। ସରୋଜ ବାବୁ ମଧ୍ୟ ଏସବୁ ଦେଖି ଗଲେ ବାହାରକୁ। ଲୋକମାନେ ବି ଫ୍ଲାଟ୍ରୁ ଆସି ଗଦା ହେଇସାରିଲେଣି, କିନ୍ତୁ ମ୍ୟାଡ଼ାମ୍ କାହା କଥା ଶୁଣୁନାହାନ୍ତି। ଆରେ, ହେଇଛି କ'ଣ ମ୍ୟାଡ଼ାମଙ୍କର? ସରୋଜ ବାବୁ ଯେତେ ପଚାରୁଛନ୍ତି, ମ୍ୟାଡ଼ାମ୍ କିଛି ବି ଉତ୍ତର ଦେଉନାହାନ୍ତି। ହୋ, ଯାହା ହେଉ, କିଛି ସମୟ ପରେ ମ୍ୟାଡ଼ାମଙ୍କ ରାଗ ଟିକେ ଶାନ୍ତ ହେଲା, ଆଉ ସରୋଜ ବାବୁ ମ୍ୟାଡ଼ାମକୁ ବୁଝେଇଲେ। ମ୍ୟାଡ଼ାମ୍ ଟିକେ ଥଣ୍ଡା ହୋଇ ପଡ଼ିଲେ। ହେଲେ ଭୁଲ କ'ଣ ଜାଣିଛନ୍ତି? ଭୁଲ ହେଉଛି, ଚାକରାଣୀ ଜଣକ ଚପଲଟି ସଜାଡ଼ିଲା ବେଳେ ମ୍ୟାଡ଼ାମଙ୍କର ସେଇ ଦାମୀ ଚପଲ ଉପରେ ଚପଲର କଭରଟା ରଖିଦେଲେ। ଆଉ ସେତିକିରେ ତ ମ୍ୟାଡ଼ାମଙ୍କର ରାଗ, ଚାକରାଣୀକୁ ଲହୁ ଲୁହାଣ କରିଦେଲେ। ସତରେ ଆଜ୍ଞା, ସେମାନଙ୍କର ଚାକରାଣୀ ବୋଲି ତାଙ୍କର ମାନବିକତା ଆମ ପାଖରେ ହଜିଯିବା? ଆପଣ ଜାଣିନାହାନ୍ତି, ସେମାନଙ୍କର ପ୍ରତିଟି ସମୟରେ ଆପଣ ଏତେ ବଡ଼ ଅଟ୍ଟାଳିକାରେ ରହୁଛନ୍ତି, ଆପଣ ଏତେ ବଡ଼ ଘରେ ଅୟସ କରିପାରୁଛନ୍ତି। ତାଙ୍କ କଥା ଟିକେ ଭାବନ୍ତୁ। ସେମାନେ ସିନା ପଇସା ପାଇଁ କାମ କରୁଛନ୍ତି, ସେମାନେ ଆମ ଭଳି ଜଣେ ଜଣେ ମଣିଷ। ଆଉ ମଣିଷ ହେଇ ଯଦି ଆମେ ମଣିଷ ପ୍ରତି ଏମିତି ବ୍ୟବହାର କରିବା, ଏସବୁ ଠିକ୍ ନୁହେଁ। ମଣିଷ ହୋଇ ଆମ ପାଖରେ ମାନବିକତା ବଞ୍ଚେଇ ରଖିବା ଦରକାର।